এইটা ହେଲା କଥା ମାତ୍ର ଆଗ ଯୁଗରେ ନଥିଲା। ଆରେ ସେଦିନ ଯେ ମା ପୁଣି ଗୋଟାଇ ମାଇଲେ କେତେ ଦୂର ପର୍ଯ୍ୟନ୍ତ ମା ପଳାଇଲି ଜାଣିଦେଲେ ଶଙ୍କର ଦେ ବିଷ୍ଣୁ ମହାଦେବ ବ୍ରହ୍ମଦେବ କହିଲେ ରେ ଶୁଣ ଶିବ ହେବ କହିଲେ ମୁଁ ରଖିପାରିବି ସେ କହିଲା ମୁଁ ରଖିପାରିବି ଏ କହିଲା ମୁଁ ରଖିପାରିବି କିଏ ଯିବ ଆରେ ଶିବ ଶଙ୍କରଙ୍କୁ ଏବେ ପଠାଇ ଦେଲା ଶିବ ପୁଣି ବାପ ଯୋଡ଼ି ନବ କହିଲେ ଯଦି ମୁଁ ରଖିବି ହବ ଇଏ ତ ଛାଡ଼ି ଦେବ ପୃଥିବୀ ଯାଉ ଦେବ ଦେଶରେ ଶିବ ପ୍ରଭୁ ମରି ପଡ଼ିଲେ ବତି କରି ପୁଣି ଶୟନ କରି ଦେବେ ଯେତେବେଳେ ଶୟନ କଲେ ହର ମା ଗୋଡ଼ା ଉଠି ଦେବ ଶିବ ମାତ ଆଉ ଦେଖି ନାହିଁ ତଳ ଚୂଳ ଦେବତା ମାତ ଆରେ ଗୋଡ଼ ପଡ଼ିଗଲା ପଡ଼ିନି ଗୋଡ଼ ଖାଲି ବାଜି ଆପଣ ଏବେ ଦେଖୁଛନ୍ତି ପଥରେ ଗୋଟା ପଥରଟି ନାହିଁ ସେଟା ବାଜି ଯାଇଛି ମୋର ମାର ପହାଇ ଅନା ବୋଲିଛି ଅନାଇନ ତଳ ଦେଖିଲା ବେଳେ ପୁରେ ଶଙ୍କର ଦେବତା ଏ ଜୀବ କାଢି ଦେଲା ମା ସେନା ଗାଈ କାନ୍ଦା କରି ଯେତେ କଥା କଲି ପୁରୁଷକୁ ତ ପୁରୀ ଦେଲି ମୋର ପରା ଜୀବନ ମୁବି ଏ ଯୁଗରେ ପୁରୁଷକୁ ତ ପୁରୀ ଦିଅନ୍ତି ମାରିକି ମୋ ବାପା କହିନି ଖାଇବୁ ଏଇଠି ଭାତି ଅଛି କୌତନ ମୋର ଘର କଥା ମତ ଦେବି କହନା ଏଟା ସବୁ ଜାଗାରେ ଦେଖୁଛି ବାପା ତୁମକୁ ହେଲାଣି ଅଛି କି ଜାଣ ମୁଁ ତ ପିଲା ଲୋକ କଥା ସେ ବରଷ ଆପଣଙ୍କର ପୁତ୍ର ସମାନ ହୋଇବି ତୁମକୁ ଜ୍ଞାନ ମୁଁ ବିଷ ପୁଣି ଯେତିକି ଦୁଃଖ ଅଛି ତର ରହିବ ସିଏ ଜ୍ଞାନ ମୁରା ତମର ଉଦୟ ମା ବୋଇଲେ ପାର୍ବତୀ ଗଲା ହୋଇ ବାପା ବୋଇଲେ ଶଙ୍କରଙ୍କୁ ପ୍ରଥମେ ଉଠୁ ଉଠୁ ମୋର ପ୍ରଣାମ ମା ଲୋ ଯାଉଛି ମୁଁ କାମକୁ କହୁଛି ସେତେବେଳେ ମା ମୋର ଉତ୍ତର ଦେବା କହିଲେ ଖାଇକିରି ଯିବୁରେ ମୋର ଦରୁରେ ଏ ଯୁଗରେ ମୁଁ ପାଉନ ପଟଇ ଖାଇଲେ ଖାନ ତ ଘରୁ ପଳା ଆରେ କାମ କଲେ ପଇସା ବେଗେ ଆଣ ପଇସା ନାହିଁ ତ ପଟେ ଦେଖନ୍ତି ମୋ ପିଲାୟତ ମୋର ଝିଅ ଗୀତ ମତେ ଗାଳି କରନ୍ତି ମୋର କଥା ପଦାରାଇ କହୁଥିବ ମୁଁ କହିଲି ନାଇଁ ଗୋବରନ୍ଦିନୀ ସମସ୍ତଙ୍କୁ ବୁଝାଇବା ଏ ପରା ଖାଲି ମୋର ମୋର ଆଜ୍ଞା ସମସ୍ତ ଏବେ ଆପଣ ବୁଢା ଲୋକ ଘରୁ ଆସନ୍ତୁ କାହିଁ ଘରକୁ ଗଲେ କହିବେ କୁଆଡ଼େ ଯାଇଛୁ ଭାଇ ତତେ ବଢ଼ିଲେ ଆଜ୍ଞା ଦାରି ଧରିଲା ପର୍ଯ୍ୟନ୍ତ ଆପଣ ଜୀବନଟା ଧନ୍ୟ ଧନ୍ୟ ହୋଇବ ମୁଁ କହୁଛି ଆପଣଙ୍କ ମସ୍ତିଷ୍କ ଦେବତା ଉପର କେତେ କଷ୍ଟ ପାଇଛନ୍ତି ଆପଣ ଯୌବନ ଟାଇମରେ ବାଧା ଅଛି ହୋଇ ବହୁତ କଷ୍ଟରେ ଅରିଛନ୍ତି ସେ କରାଯାଏ କେତେ ହରଦମ ଶୁଣ ତୁମେ ମୋହନ ଆଉ ନ ନେବେ ଆପଣଙ୍କ ସଙ୍ଗେ ମନାବଳ ମଧ୍ୟ ଏ ଲୁଗା ଜିତିବେ ଆରେ ନବଳା ବହିନ କାଠ ଉପରେ ଆଇ ତୁମ ଗୋଳା ହରିଙ୍କର ହୋଇବା ଯେ ସେ ଭୋଳା ଆଉ ମାଣ ଚଟାଣି ତା ପରାରେ ମୋ ବାପା ଏବେ ବୁଝିକି ପାଇଲ ମା ବାପା ହେଲେ ବୁଢୀ ବୁଢାରେ ତାଙ୍କୁ କିଶୋରା ମା ବାପା ହେଲେ ବୁଢୀ ବୁଢାରେ ତାଙ୍କୁ କିଶୋରା
ବେଦନା କରୁଥିବ ବୋଲେ ସିଏ ପଚାରିବ ମୋ ବାପା ସେ ନଉଛି ଦଉଛି ନ ଦଉ ମାତ୍ର ତୋରାଣୀ ଟିକେ ସିଏ ଦଉଥିବ ହେଲେ ପୁଅଟା ମାତ୍ର କଣ କରିବ ବାପା ପାଠ ପଢେଇକି ତମେ କଲଟା ନବ ତାକୁ ଆଏ ବିଏ ପାଠ ପଢେଇବ ସିଏ ଯାହା ଦେଲେ ଚାକିରି କରୁ ପୁଅ ବୋଉ ହେବେ ଧର୍ମ ଛଡା